ସେଦିନ ତୁ କହିଥିଲୁ ମୋ ଜୀବନରେ ତୁମ ଛଡ଼ା ଆଉ କେହି ବି ନାହିଁ। ଆଉ ମୁଁ ଅତି ସହଜରେ ବିଶ୍ୱାସ ବି କରିନେଇଥିଲି, କାରଣ ମୁଁ ତୋତେ ପ୍ରେମ କରୁଥିଲି, କିନ୍ତୁ ଜାଣିନଥିଲି ତୁ ମୋ ସହ ଏମିତି ଛଳନା କରୁଥିଲୁ ବୋଲି। ମୋ ସହ କଥା ହେଉଥିବା ବେଳେ ତୁ ଆଉ କାହା ପାଇଁ ଅପେକ୍ଷା କରୁଥିଲୁ। ମୋତେ ସ୍ୱପ୍ନ ଦେଖାଉଥିବା ବେଳେ ଅନ୍ୟ କାହା ସହ ତୁ ଭବିଷ୍ୟତ ଗଢ଼ୁଥିଲୁ। ମୁଁ ଭାବୁଥିଲି ତୁ ସତରେ ମୋତେ ଭଲ ପାଉଛୁ ବୋଲି, କିନ୍ତୁ ଜାଣିନଥିଲି ତୁ କଥା ହେଇ ଏମିତି ମୋ ସହ ଟାଇମ୍ ପାସ୍ କରୁଛୁ ବୋଲି। ଆଜି ବି ସେ ଚାଟ୍ ଅଛି, ଆଜି ବି ସେ ଫଟୋ ଅଛି, ସେ ପ୍ରତିଶ୍ରୁତି ଗୁଡ଼ା ବି ଝଲସୁଛି, କେବଳ ଯାହା ତୁ ପାଖରେ ନା। କେବେ ଯଦି ମୋ କଥା ମନେ ପଡ଼େ ତାହେଲେ ଏତିକି ଭାବିବୁ, ଜଣେ ପାଗଳ ଥିଲା ଯିଏ ତୋତେ ସତରେ ଭଲ ପାଉଥିଲା, ଆଉ ତୁ ସେଇ ଲୋକକୁ ସବୁଦିନ ପାଇଁ ହରେଇ ଦେଇଛୁ, ଯିଏ ତୋ ପାଇଁ ସମସ୍ତଙ୍କ ସହ ଲଢ଼ି ପାରୁଥିଲା। ଏଇ କେଇ ପଦ କଥା ହୃଦୟ ଭିତରୁ ଛାତିକୁ ଚିରି ବାହାରକୁ ଆସୁଥିବା କାହାର କଥା ନଥିଲା ଆଜ୍ଞା, ବରଂ ମନର ବେଦନା ଲୁହ ହୋଇ ବାହାରକୁ ଆସିଯାଉଥିଲା, ଯାହାକୁ ଶୁଣିବା ପରେ ମୋତେ ଏତେ କଷ୍ଟ ହେଇଥିଲା ଯେ ତା ସହ ଅତୀତରେ ବିତି ଯାଇଥିବା ସେହି ହୃଦୟ ବିଦାର କାହାଣୀ ଶୁଣିବାକୁ କେଜାଣି କାହିଁକି ମୋ କାନ ତା ପୁରା କଥାକୁ ଯେମିତି ଅପେକ୍ଷା କରି ରହିଥିଲା। ତା କଥା ଶୁଣି ଭାରି କଷ୍ଟ ଲାଗିଲା, ଆଉ ମନେ ମନେ ଭାବିଲି, ସତରେ କ'ଣ ପ୍ରେମ ଏତେ ନିର୍ଦ୍ଦୟ ହେଇପାରେ? ସତରେ କ'ଣ ଜଣେ ପ୍ରେମିକା ଏତେ ତଳକୁ ଖସି ଯାଇପାରେ? ପୁଣି କାହାଣୀ ଶୁଣିବାକୁ ସେ କହୁଥିବା ପ୍ରତିଟି ଶବ୍ଦକୁ ଧ୍ୟାନ ଦେଇ ଶୁଣି ଚାଲିଥିଲି, ଆଉ ସେ ତା ପ୍ରେମ କାହାଣୀ କହିବା ଆରମ୍ଭ କରିଥିଲା। ସରିତା ସହ ତାର ପ୍ରଥମ ଦେଖା କଲେଜରେ ହୁଏ। ସରିତା ସ୍କୁଲ ସାରି ପ୍ରଥମ କରି କଲେଜରେ ପାଦ ଦେଇଥିଲା, ଆଉ ମୁଁ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପଢ଼ୁଥିଲି। ତାକୁ ପ୍ରଥମ ଦେଖାରେ ମୁଁ ମନ ଦେଇ ସାରିଥିଲି, ଆଉ ସେ ବି ମୋତେ ମନେ ମନେ ପ୍ରେମ କରି ଚାଲିଥିଲା। 2 ମାସ ଏମିତି ଦେଖା ସାକ୍ଷାତ, ଆଉ ସେଇ ଦେଖା ସାକ୍ଷାତ ଦିନେ ବନ୍ଧୁତାରେ ପରିଣତ ହୋଇଯାଇଥିଲା। ସାଥୀ ହେଇ ସାଇକେଲରେ କଲେଜ ଯିବା ଆଉ ସାଥୀ ହେଇ ଆସିବା ଭିତରେ କେଉଁଠି ନା କେଉଁଠି ଆମ ଅଜାଣତରେ ଏହି ପ୍ରେମର ପ୍ରଥମ ପାହାଚ ଚଢ଼ି ସାରିଥିଲୁ। ସେ ସବୁଦିନ ଆମ ଗାଁ ଦେଇ କଲେଜ ଆସୁଥିଲା, ଆଉ ମୁଁ ସବୁଦିନ ଆମ ଗାଁ ଛକରେ ତାକୁ ଅପେକ୍ଷା କରୁଥିଲି, ଆଉ ସେ ଆସିବା ପରେ ସାଥୀ ହେଇ କଲେଜ ଯାଉଥିଲୁ। ଆସିବା ବେଳେ ତା କ୍ଲାସ୍ ସରିଗଲେ ମୋତେ ଅପେକ୍ଷା କରୁଥିଲା, ଆଉ ମୋର କ୍ଲାସ୍ ସରିଗଲେ ମୁଁ ତାକୁ ଅପେକ୍ଷା କରୁଥିଲି। ଯେଉଁଦିନ ସେ ଆସୁନଥିଲା ମୋତେ ଗୋଟେ କେମିତି କେମିତି ଲାଗୁଥିଲା। କଲେଜରେ ଜମା ବି ମନ ଲାଗୁନଥିଲା ଭାଇ। ଦିନେ କ୍ଲାସ୍ ସାରି ଘରକୁ ଫେରିବା ବେଳେ ତା ମୁଣ୍ଡ ବୁଲେଇଥିଲା। ମୁଁ ବ୍ୟସ୍ତ ହୋଇ ପଡ଼ିଥିଲି, ଆଉ ତାକୁ ଗୋଟେ ଗଛ ପାଖରେ ବସେଇ ପାଣି ପିଇବାକୁ ଦେଇ ବିଶ୍ରାମ ନେବାକୁ କହିଥିଲି। ସେଦିନ ମୋ ବ୍ୟସ୍ତ ହେବା ଦେଖି ମୋ ଭିତରେ ଥିବା ପ୍ରେମକୁ ସେ ପଢ଼ି ସାରିଥିଲା, ଆଉ ମୋତେ କହିଥିଲା, ବ୍ୟସ୍ତ ହୁଅନି ସମ୍ବିତ, ଆଜି ମୋର ପିରିୟଡ଼୍ସ ହେଇଛି, ସେଥିପାଇଁ ମୁଣ୍ଡଟା ବୁଲେଇ ଦେଲା। ହେଲେ ତମେ ମୋ ପାଇଁ ଏତେ ବ୍ୟସ୍ତ ହେବା ଦେଖି ମୁଁ ଭାରି ଖୁସି। ତମ ଭଳି ମୋତେ ଗୋଟେ ସାଙ୍ଗ ମିଳିଛି, ଯିଏ ମୋ ଖୁସିରେ ଖୁସି ଆଉ ଦୁଃଖରେ ଦୁଃଖ ହୋଇ ସବୁବେଳେ ମୋ ସାଥ ଦେଉଛି। ଯଦି ଖରାପ ନ ଭାବିବ ଗୋଟେ କଥା କହିବି, ତମେ ସାରା ଜୀବନ ଏମିତି ମୋ ସାହାରା ହେବ କି? ମୁଁ ତା କଥା ଶୁଣି ଭାରି ଖୁସି ହେଇଯାଇଥିଲି, ଆଉ ତାକୁ କହିଥିଲି, ସାରା ଜୀବନ କାହିଁକି, ତମେ ଯଦି ଅନୁମତି ଦେବ 7 ଜଣଙ୍କ ପାଇଁ ତମର ହେବାକୁ ମୁଁ ଚାହୁଁଛି। ତମକୁ ଏତେ ଖୁସିରେ ରଖିବି ଯେ ତମେ କେବେ ସ୍ୱପ୍ନରେ ବି ଭାବିନଥିବ। ବାସ୍, ଏଇ ଗଛ ମୂଳରୁ ଆରମ୍ଭ ହୋଇଥିବା ପ୍ରେମଟା ପରବର୍ତ୍ତୀ ସମୟରେ ହୋଟେଲ ରୁମ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଧୀରେ ଧୀରେ ଆମ କଲେଜରେ ସମସ୍ତେ ଆମ ବିଷୟରେ ଜାଣିଗଲେ। ୟାରି ଭିତରେ ମୋର ଯୁକ୍ତ 3 ସରିଯାଇଥିଲା, ଆଉ ତାର ବି ଯୁକ୍ତ 2 ସରିଯାଇଥିଲା। ଏଥର ମୁଁ ପିଜି କରିବାକୁ ବାଲେଶ୍ୱର ଗଲି, ଆଉ ସରିତା ମୋ ପାଇଁ ତାଙ୍କ ଘରେ ଜିଦ୍ କରି ଯୁକ୍ତ 3 ପଢ଼ିବାକୁ ବାଲେଶ୍ୱର ଚାଲିଗଲା। ଏବେ ଆମେ ଘରଠୁ ଅନେକ ଦୂରରେ ଥିଲୁ। ସେ ବି ହଷ୍ଟେଲରେ, ଆଉ ମୁଁ ବି ହଷ୍ଟେଲରେ ରହୁଥିଲି। ଏବେ ଆମର ଆଉ କାହାକୁ ଜମା ବି ଡର ନଥିଲା। ଯେତେବେଳେ ଇଚ୍ଛା ହେଉଥିଲା ଆମେ ମିଶୁଥିଲୁ, ଦେଖା କରୁଥିଲୁ, ଆଉ ବେଶ୍ ମଜାମସ୍ତି ବି କରୁଥିଲୁ। ଏବେ ସବୁ ମଜାମସ୍ତି ଭିତରେ ଦିନେ ଆମ ଯୌବନ ନିଆଁକୁ ଶାନ୍ତ କରିବାକୁ ହୋଟେଲର ବେଡରୁମ୍ରେ ପହଞ୍ଚି ଯାଇଥିଲୁ ଭାଇ। ସେଦିନ ସେ ଭାରି ଲାଜ କରିଥିଲା, ଆଉ ସେଇ ଲାଜ ଭିତରେ ତା ଖୁସି ଗୁଡ଼ା ବାହାରକୁ ଜଣା ପଡ଼ିଯାଉଥିଲା। ହୋଟେଲ ଭିତରେ ବେଡରୁମ୍ରେ ଗୋଟେ ବେଡ୍ରେ ସେ ଆଉ ମୁଁ। ସେ ନୂଆ କରି ବାହା ହେଇଥିବା କନ୍ୟା ଭଳି ଲାଜ କରୁଥିଲା, ଆଉ ମୁଁ ଧୀରେ ଧୀରେ ତାର ସବୁ ବସ୍ତ୍ର ଖୋଲିବା ଆରମ୍ଭ କରିଦେଇଥିଲି। ଦେଖୁ ଦେଖୁ ତା ଦେହର ସବୁ ବସ୍ତ୍ର ଖୋଲି ତାକୁ ଉଲଗ୍ନ କରି ବେଡ୍ ଉପରେ ଉପଭୋଗ କରିବା ଆରମ୍ଭ କରିଥିଲି। ଏଇଟା ତାର ବି ପ୍ରଥମ ଥିଲା, ଆଉ ମୋର ବି ପ୍ରଥମ ଥିଲା ଭାଇ। ସେ ପ୍ରଥମେ ଯନ୍ତ୍ରଣାରେ ଚିତ୍କାର କରୁଥିଲା, ଭାରି କଷ୍ଟ ହେଉଛି ଜାନୁ, ପ୍ଲିଜ୍ ଯାହା କରୁଛ ଟିକେ ଧୀର କର। ହେଲେ ମୁଁ ଏତେ ସିରିୟସ୍ ହେଇଯାଇଥିଲି ଯେ ସେତେବେଳେ ମୁଁ ଟିକେ ନିର୍ଦ୍ଦୟ ହେଇଯାଇଥିଲି। ତା ଯନ୍ତ୍ରଣାକୁ ଅନୁଭବ କରିପାରିନଥିଲି। ଧୀରେ ଧୀରେ ତାକୁ ବି ଭଲ ଲାଗିବା ଆରମ୍ଭ ହେଲା, ଆଉ ସେ ବି ମଜା ନେବାକୁ ଯାଇ ମୋ ସହ ପୁରା ରାତି ଗୋଟେ ବେଡ୍ରେ ଉଲଗ୍ନ ହେଇ ନିଜ ଯୌବନକୁ ଉପଭୋଗ କରି ଚାଲିଥିଲା। ୟାପରେ ଆମେ କେବେ ପଛକୁ ବୁଲି ଚାହିଁନୁ ପ୍ରତାପ ଭାଇ। ଯେତେବେଳେ ଆମର ଇଚ୍ଛା ହୁଏ ଆମେ ହୋଟେଲ ଯାଇ ଆମ ଯୌବନ ନିଆଁକୁ ଶାନ୍ତ କରି ବେଶ୍ ଖୁସି ହେଉଥିଲୁ। ଏହି ହସ ଖୁସି ଆଉ ମଜାମସ୍ତି ଭିତରେ ମୋର ପିଜି ସରିଯାଇଥିଲା, ଆଉ ସେ ଯୁକ୍ତ 3 ସାରି ପିଜି କରୁଥିଲା। ମୋର ଚାକିରି ହେଇଗଲା, ମୁଁ ଭୁବନେଶ୍ୱର ପଳେଇ ଆସିଲି।
ଆଉ ସେ ସେଠି ପିଜି କରୁଥିଲା। ୟାରି ଭିତରେ ସେ ଜଣେ ଲେକ୍ଚରକୁ ପ୍ରେମ କରିବା ଆରମ୍ଭ କରିଥିଲା। କିଛିଟା ମାର୍କ ବଢ଼ାଇବା ପାଇଁ ସେ ଲେକ୍ଚର ସହ ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କଲା। ଆଉ ଶେଷରେ ତାର ସେଇ ଲେକ୍ଚର ପାଇଁ ମୋତେ ଏଭଏଡ଼ କରିବା ଆରମ୍ଭ କରିଦେଇଥିଲା। ଆଗ ଭଳି କଥା ନ ହେବା, ମୋତେ ଦେଖା କରିବାକୁ ପାଗଳ ନ ହେବା, ଟିକେଟିଏ କଥାରେ ଝଗଡ଼ା କରି ଦିନ ଦିନ କଥା ନ ହେବା, କେଉଁଠି ନା କେଉଁଠି ମୋତେ ସନ୍ଦେହ ଘରକୁ ଟାଣି ନେଇଥିଲା। ଯିଏ ଗୋଟେ ଘଣ୍ଟା ରାଗିକି କଥା ନହେଲେ ମୋ ପାଖକୁ ଧାଇଁ ଆସୁଥିଲା, ଆଜି ମୁଁ ମାସ ମାସ କଥା ନହେଲେ ବି ତାକୁ କିଛି ଫରକ ପଡ଼ୁନଥିଲା। କାରଣ ଜାଣିବାକୁ ଚେଷ୍ଟା କଲି, ଆଉ ଶେଷରେ ସେଇ କାରଣ ସେତେବେଳେ ଜାଣିଲି ଯେତେବେଳେ ସେ ତାର ଲେକ୍ଚରକୁ ବାହା ହେବାକୁ ପ୍ରସ୍ତୁତ ହେଉଥିଲା। ଲଗ୍ନ ସରିଯାଇଥିଲା, ବାହାଘରକୁ ଅଳ୍ପ ଦିନ ବାକି ଥିଲା। ମୋତେ କଲ୍ କଲା ଆଉ କହିଲା ମୋ ବାହାଘର ଠିକ୍ ହେଇଯାଇଛି। ମୋ ବାପା ମୋ ବାହାଘର ଆମ କଲେଜର ଲେକ୍ଚର ସହ କରେଇଦେବାକୁ ସ୍ଥିର କରିଛନ୍ତି। ପ୍ଲିଜ୍ ସମ୍ବିତ, ମୋତେ ଭୁଲିଯାଅ। ଆମ ଘରେ ମୁଁ ବୁଝେଇ ଥକିଗଲିଣି, କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ବାସ୍, ଏହି କେଇ ପଦ ତାର ମିଛ ମୋତେ କେଉଁଠି ନା କେଉଁଠି ଭିତରୁ ଭାଙ୍ଗି ରୁଜି ଚୁରମାର କରିଦେଇଥିଲା। କାହିଁକିନା ସତ କ'ଣ ମୋତେ ଜଣାଥିଲା। ସରକାରୀ ଚାକିରିଆକୁ ପ୍ରେମ କରି ମୋତେ ସବୁଦିନ ପାଇଁ ପର କରିଦେବାକୁ ଯେତେବେଳେ ମନ ସ୍ଥିର କରିସାରିଥିଲା, ସେତେବେଳେ ଆଉ ମୋ ପାଖରେ କିଛି ଉତ୍ତର ନଥିଲା। ତାର ସବୁ ଛଳନା ଜାଣିବା ପରେ ମୁଁ କେବଳ ଆଖିରୁ ଲୁହ ଗଡ଼େଇ ଚାଲିଥିଲି ଭାଇ। ତା ସହ ବିତେଇଥିବା ସେ ପୁରୁଣା ସ୍ମୃତିକୁ ମନେ ପକାଇ ହୃଦୟର କ୍ରୋଧକୁ ଅଟକେଇ ପାରୁନଥିଲି। ସେ କିନ୍ତୁ ତା ଲେକ୍ଚର ପ୍ରେମିକ ସହ ବେଶ୍ ଖୁସିରେ ରାତି ପରେ ରାତି କାଟି ଚାଲିଥିଲା। ଯିଏ ଦିନେ କହୁଥିଲା ମୋ ଜୀବନରେ ତମ ଛଡ଼ା କେହି ନାହିଁ, ଆଜି ସେ ମୋତେ ଛାଡ଼ି ଆଉ କାହାର ସିନ୍ଦୁର ପିନ୍ଧି ତା ଜୀବନସାଥୀ ସାଜି ସାରିଥିଲା। ସେଦିନ ସେ କହିଥିବା କଥାକୁ ମୁଁ ଅତି ସହଜରେ ବିଶ୍ୱାସ କରିନେଇଥିଲି ଭାଇ, କାରଣ ମୁଁ ତାକୁ ପ୍ରେମ କରୁଥିଲି। କିନ୍ତୁ ଜାଣିନଥିଲି ସେ ମୋ ସହ ଏମିତି ଛଳନା କରୁଥିଲା ବୋଲି। ମୋ ସହ କଥା ହେଉଥିବା ବେଳେ ସେ ଆଉ କାହା ପାଇଁ ଅପେକ୍ଷା କରୁଥିଲା। ମୋତେ ସ୍ୱପ୍ନ ଦେଖାଉଥିବା ବେଳେ ଅନ୍ୟ କାହା ସହ ସେ ଭବିଷ୍ୟତ ଗଢ଼ୁଥିଲା। ମୁଁ ଭାବୁଥିଲି ସେ ମୋତେ ସତରେ ଭଲ ପାଉଛି ବୋଲି, କିନ୍ତୁ ଜାଣିନଥିଲି ସେ ମୋ ସହ କଥା ହେଇ ଏମିତି ସମୟ କାଟୁଛି ବୋଲି। ଆଜି ବି ସେ ଚାଟ୍ ଅଛି, ଆଜି ବି ସେ ଫଟୋ ଅଛି, ଆଜି ବି ତା ପ୍ରତିଶ୍ରୁତି ଗୁଡ଼ା ମୋ ମୋବାଇଲ ଭିତରେ ଏବେ ବି ଝଲସୁଛି, ଯାହା କେବଳ ସେ ନାହିଁ। କେବେ ଯଦି ତାର ମୋ କଥା ମନେ ପଡ଼େ, ତାହେଲେ ସେ ଏତିକି ଭାବିବ ଜଣେ ପାଗଳ ଥିଲା ଯିଏ ତାକୁ ସତରେ ଭଲ ପାଉଥିଲା। ଆଉ ଆଜି ସେଇ ଲୋକକୁ ସେ ହରେଇ ସାରିଛି, ଯିଏ ତା ପାଇଁ ସମସ୍ତଙ୍କ ସହ ଲଢ଼ି ପାରୁଥିଲା। ବାସ୍ ଭାଇ, ସେ ଏବେ ତା ନୂଆ ଜୀବନସାଥୀକୁ ନେଇ ବେଶ୍ ଖୁସିରେ ଅଛି। ଆଉ ମୁଁ ତା ସହ ବିତେଇଥିବା ସ୍ମୃତିକୁ ନେଇ ସାରା ଜୀବନ ବାଟ ଚାଲିବାକୁ ସଂଘର୍ଷ କରୁଛି। ଏଇ କଥା କହିବା ବେଳେ ତା ଆଖିର ଲୁହ ଆଉ ଛାତିର କୋହ କହିଦେଉଥିଲା ସେ କେତେ ଯନ୍ତ୍ରଣା ପାଉଥିଲା। ଆଉ କହିଲା, ଭାଇ ତମ ସହ କଥା ହେଇ ଆଜି ମୋ ମନ ଯେଉଁ ହାଲକା ଅନୁଭବ କରିଛି, ଆପଣ ବିଶ୍ୱାସ କରିପାରିବେନି। ଆପଣ କାହାଣୀ କରନ୍ତୁ କି ନ କରନ୍ତୁ, କିନ୍ତୁ ସତରେ ଆପଣ ଜଣେ ଯାଦୁଗର। ଆପଣଙ୍କ ସହ କଥା ହେବା ପରେ ଆଜି ମୋତେ ଏମିତି ଅନୁଭବ ହେଉଛି ଯେମିତି ମୁଁ ଆଜି ଅନେକ ଦିନ ପରେ ମୋ କଷ୍ଟ ଯନ୍ତ୍ରଣାକୁ କାହାକୁ କହି ମୋ ଅତୀତର ସବୁ ସ୍ମୃତିକୁ ମନ ଭିତରୁ କିଛି ସମୟ ପାଇଁ ହେଲେ ବି ବାହାର କରି ଅନେକ ଶାନ୍ତି ପାଇଛି। ସେ କହିଥିବା ତାର ଏଇ କଥାକୁ ନେଇ ମୁଁ ମୋ ଭାଷାରେ ଲେଖି ପଢ଼ି ଦେଇଥିଲି ଆଜ୍ଞା। ଜାଣିନି କାହାକୁ କେମିତି ଲାଗିଲା, କିନ୍ତୁ ଯାହା ପାଇଁ ଏ କାହାଣୀ କରିଛି ତାକୁ ତ ନିଶ୍ଚିତ ଭଲ ଲାଗିବ ଆଜ୍ଞା। ଯଦି ଆପଣଙ୍କୁ ଭଲ ଲାଗିଥିବ କମେଣ୍ଟ କରି ଜଣାଇବାକୁ ଜମା ହିଁ ଭୁଲିବେନି। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।